ବର୍ତ୍ତମାନ ଆଜି କିଛି ନୂଆ ବନେଇବା, ଚାଲନ୍ତୁ ଦେଖିବା କ'ଣ ବନେଇବା। ଆପଣ ତ ଦେଖି ସାରିଥିବେ ମୁଁ କ'ଣ ବନାଉଛି, ତ ଚାଲନ୍ତୁ ଆମେ ଦେଖିବା ଆ ଦେହରେ କ'ଣ ପଡ଼ିବ। ଏସବୁ କାଟିକି ଥୋଇ ଦେଇଛି ଯାହା ବି ଘରେ ଆଭେଲେବଲ୍ ଥିଲା। ତାପରେ ଟିକେ କଡ଼େଇ ବସିକି ତା ଦେହରେ ଟିକେ ନାକୁ ତେଲ ପକାଇ ଦେଇଛି। ମୋତେ କିଏ ଯଦି କହିବ ତେଲ ବି ପକାନା, ମୁଁ ତେଲ ପକାଇବିନି, ବଟ୍ ଟେଷ୍ଟ ପାଇଁ ତ ଟିକେ ପକାଇବାକୁ ପଡ଼ିବ। ବଟ୍ କ'ଣ କରିବା, ଛାଡ଼। ହଉ, ତା ଦେହରେ ଟିକେ ଜିରା ପକାଇଦେବା, କଟା ହେଇଥିବା ଛେଚିଥିଲି ଅଦା ତାକୁ ପକାଇଦେଲି, ତାପରେ କଞ୍ଚା ଲଙ୍କା ଟିକେ ପକାଇଦେଲି, ତାକୁ ଟିକେ ଭାଜିଦେଲି। ତାପରେ ଆମେ ଟିକେ ତା ଦେହରେ ଥିବା ସୋୟାବିନ୍କୁ ପକାଇଦେବା, ସୋୟାବିନ୍କୁ ଟିକେ ଭଲସେ ଭାଜିଦେବା। ତାପରେ ଆମେ ତା ଦେହରେ କ୍ୟାପ୍ସିକମ୍, ତାପରେ ଗାଜର, ତାପରେ ଆମର କଟା ହେଇଥିବା କୋବି ଏସବୁକୁ ପକାଇଦେବା। ତାପରେ ତାକୁ ଭଲସେ ଭାଜିଦେବା। ଏସବୁକୁ ଭଲସେ ଆମେ ଭାଜିଦେଲେ ତା ଦେହରେ ଟିକେ ଲୁଣ ପକାଇଦେବା। ଏମିତି ବନେଇକି ଆପଣ ଖାଇପାରିବେ। ତା ଦେହରେ ଟିକେ ଗୋଲମରିଚ ବି ପକାଇଦେବେ। ଏଇଟା ବହୁତ ହେଲ୍ଦି ଖାଇବା, କିଛି ନୋ ଅଏଲ୍ କହିଲେ ଚଳେ। ତା ଦେହରେ ଟିକେ ଗୋଟେ ରୁଟି ଆଣିବେ, ତା ଦେହରେ ଟିକେ ସକ୍ସ ଲଗାଇଦେବେ, ଟମାଟୋ ସକ୍ସ, ଚିଲି ସକ୍ସ, ଭଲସେ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତାପରେ ଭଲସେ ଲଗାଇ ସାରିଲା ପରେ ସେଇ ମସଲା ଯାହା ଆମେ କରିଥିଲେ ଏବେ ସେସବୁକୁ ଥୋଇଦେବା। ତା ଦେହରେ ଟିକେ ପନିର ଥିଲା ତ ଘରେ, ମୁଁ ପନିର ଟିକେ ପକାଇଦେଲି। ତାପରେ ଭୃଷଙ୍ଗ ପତ୍ର ଟିକେ ପକାଇଦେଲି, ସରି ଏଇଟା ଧନିଆ ପତ୍ର, କ'ଣ କହୁଛି, ଧନିଆ ପତ୍ର ଟିକେ ପକାଇଦେଲି। ତାପରେ ଆ ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ତାପରେ ଆମେ ଚାଟ୍ ମସଲା ଟିକେ ପକାଇଦେବା, ହେଇଗଲା। ତା ଦେହରେ ରୋଲ୍ କରି ଖାଇଦେବା।